ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ତାଳଦା ଦ୍ୱୀପାଞ୍ଚଳକୁ ସଂଯୋଗ ପାଇଁ ବିଜୁ ସେତୁ ଯୋଜନାରେ ନିର୍ମାଣାଧୀନ ପୋଲ କାମ ଅଟକି ରହିଛି। 4 ବର୍ଷ ପୂର୍ବରୁ ଏହାର କାମ ଆରମ୍ଭ ହୋଇଥିଲେ ମଧ୍ୟ ଏଯାଏଁ ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ ଶେଷ ହୋଇପାରିନାହିଁ କାମ। ଏବେ ବି ବିପଦ ସଂକୁଳ ଭାବରେ ଡଙ୍ଗାରେ ପାରି ହେଉଛନ୍ତି ଲୋକେ। ଅଡୁଆ ସୂତାରେ ଛନ୍ଦି ହୋଇଛି ତାଳଦା ପୋଲ। ଅଟକି ଯାଇଛି ଅସ୍ତରଙ୍ଗ ବ୍ଲକ ତାଳଦା ଓ ତରାସାହିର 10,000 ଦ୍ୱୀପାଞ୍ଚଳବାସୀଙ୍କ ଡ୍ରିମ୍ ପ୍ରୋଜେକ୍ଟ। ଦେବୀ ନଦୀରେ ଡଙ୍ଗା ଏକମାତ୍ର ସାଧନ ହୋଇଥିବାରୁ ଏଠାରେ ପୋଲ ନିର୍ମାଣ ପାଇଁ ଲୋକଙ୍କ ଦାବି ହେଉଥିଲା। ପରେ ବିଜୁ ସେତୁ ଯୋଜନାରେ 795 ମିଟର ଲମ୍ବ ପୋଲ ନିର୍ମାଣ ଲାଗି ନିଷ୍ପତ୍ତି ନେଲେ ସରକାର। 38 କୋଟି ଟଙ୍କା ବ୍ୟୟରେ ଏହି ପୋଲ ନିର୍ମାଣ ଲାଗି ମେ 2013ରେ ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ 4 ବର୍ଷ ପରେ ବି ନଦୀ ଆରପାରିକୁ ଛୁଇଁ ପାରିନି ପୋଲ। ଆମେ ଆଜି ସରକାରଙ୍କ ପାଖରେ ଦାବି କରୁଛୁ, ଯଥାଶୀଘ୍ର ତାଙ୍କର ଯାହାର ଯାହା ପ୍ରାପ୍ୟ ସେଇଟାକୁ ପ୍ରଦାନ କରନ୍ତୁ, ଯାହାଫଳରେ ଯେଉଁ ଜମିବାଲା ବର୍ତ୍ତମାନ କହୁଛନ୍ତି ନା ଆମେ ପଇସା ନ ପାଇବା ପର୍ଯ୍ୟନ୍ତ ଛାଡ଼ିବୁନୁ, ଦୁଇ ଦୁଇଟି ବ୍ରିଜ୍ର କାମ ଅଧା ହେଇ ପଡ଼ିଛି, ସେମାନେ ଯଥାଶୀଘ୍ର ତାଙ୍କର ପ୍ରାପ୍ୟ ପ୍ରଦାନ କଲେ ଆମେ ହୁଏତ ଆଉ ଯଦି କିଛି ଅସୁବିଧା ହେଲା, ଲୋକାଲ ଲୋକଙ୍କ ସହିତ ପରାମର୍ଶ କରି ଯଥାଶୀଘ୍ର ଏ କାର୍ଯ୍ୟ କେମିତି ସମାପ୍ତ ହେବ, ସେଇଟାକୁ ଆମେ ଚେଷ୍ଟା କରିବୁ। କାହିଁକି ଅଟକି ରହିଛି ପୋଲ ନିର୍ମାଣ କାମ? ଲୋକଙ୍କ କହିବା କଥା, 2013 ମସିହାରେ ପୋଲ ନିର୍ମାଣ ପାଇଁ ଖଣ୍ଡାସାହି ଗାଁର 1.85 ଏକର ଜମି ଅଧିଗ୍ରହଣ କରାଯାଇଥିଲା। ଜମି ହରାଇଥିଲେ ଗାଁର 10 ଜଣ ଚାଷୀ। କିନ୍ତୁ 4 ବର୍ଷ ପରେ ବି ସରକାର କ୍ଷତିପୂରଣ ଟଙ୍କା ନ ଦେବାରୁ ସେମାନେ ପୋଲ ନିର୍ମାଣ କାମ ବନ୍ଦ କରିଛନ୍ତି। ସେପଟେ ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, 2018 ଫେବୃଆରୀ ସୁଦ୍ଧା ପୋଲ ନିର୍ମାଣ ସମ୍ପୂର୍ଣ୍ଣ ହେବ। ଆମେ ବି ଲିଗାଲ ହେୟାର ସାର୍ଟିଫିକେଟ୍ ବାହାର କରିକି ଦେଲାଣୁ ଦେଢ଼ ବର୍ଷ ହେଲାଣି। ତା ବାଦେ ଏପର୍ଯ୍ୟନ୍ତ ପଇସା ପେମେଣ୍ଟ ହେଇନି, କିଛି ହେଇନି ବି। ଦୁଇ ତିନି ଥର ଆସିଲେଣି। ଆମ ପୁତୁରା ମୋର ଯାଇ ସେ କହନ୍ତି, ଆରି ଭିତରେ ଆମେ ଫଇସଲା କରିଦେବୁ, ଆରି ଭିତରେ ଫଇସଲା କରିଦେବୁ। ଆମ ସରିଲା ସରିଲା ହେଲାଣି। ଆମେ ସାଧାରଣ ଲୋକ, ଗରିବ ଲୋକ, ଆମେ ସରକାର ହାତରେ କି ଲଢ଼େଇ କରିବୁ? ଆମ ପଇସା ଦେବେ, କାମ କରିବେ। ଆମର ମାନେ ଅଳ୍ପ ଅଳ୍ପ ଜମି ସାରେ, ଆଉ ଅଳ୍ପ ଅଳ୍ପ ଜମି ଭିତରେ ଆମେ ତାକୁ ବାଦାମ, ବିରି, ଯାହା ଯେମିତି କରୁଥିଲୁ। କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଚାହୁଁଛି ନେବା ପାଇଁ, ଆମେ ଛାଡ଼ିବା ପାଇଁ ରାଜି। କିନ୍ତୁ ଉଚିତ ରେଟ୍ ଦେଇକିରି ଆମକୁ ସେ ଜମି ନିଅନ୍ତୁ, ଆମେ ଛାଡ଼ିଦେବୁ। ଜମି ଅଧିଗ୍ରହଣ ନ ହେବା ଯୋଗୁଁ କାମ ବନ୍ଦ ହେଇଛି, ସେଇଟା ଠିକ୍ ନୁହେଁ। କାମ ଚାଲିଛି। ଏପଟେ ଜମି ଅଧିଗ୍ରହଣ ତା ପ୍ରୋସେସ୍ ଚାଲିଛି। ଆମେ ଅଲରେଡ଼ି କଲେକ୍ଟରଙ୍କ ସାଥିରେ ମିଟିଂ କରି ରେଟ୍ ଫାଇନାଲ୍ କରି ତାଙ୍କୁ ନୋଟିସ୍ ବି ଦେଇଛୁ, ଯେଉଁମାନେ ଆଫେକ୍ଟେଡ଼ ପର୍ସନ୍, ଲ୍ୟାଣ୍ଡ ଓନର୍ସମାନଙ୍କୁ। ସେ ବୋଧେ ଭେରି ସର୍ଟଲି ତାଙ୍କୁ ବି କୁହାହେଇଛି ଯେ 10-15 ଦିନ ଭିତରେ ସେମାନେ ତାଙ୍କ ଡକୁମେଣ୍ଟ ଦେଲେ ଆମେ ସେଇ ପ୍ରକ୍ରିୟାଟାକୁ ଏଠି ସବ୍ ସବ୍ ରେଜିଷ୍ଟ୍ରାର ପାଖରେ କରିବୁ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।